ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ବା BROରେ ନିଯୁକ୍ତି ସୁଯୋଗଟିଏ ଆସିଛି। 354 ପୋଷ୍ଟର ଭ୍ୟାକେନ୍ସି ରହିଛି, ଯେଉଁଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଅଫଲାଇନ୍ ପ୍ରୋସେସ୍ରେ ଆବେଦନ କରିବେ, ଯାହାର ସମ୍ପୂର୍ଣ୍ଣ ଅପଡ଼େଟ୍ ବର୍ତ୍ତମାନର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେୟାର କରିବି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁରୁଷ ମହିଳା ପ୍ରାର୍ଥୀମାନେ ଏହାକୁ ଆପ୍ଲାଏ କରିପାରିବେ। ଯାହା ବି ଭ୍ୟାକେନ୍ସି ଅଛି, ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖି ନିଅନ୍ତୁ। ସବିଶେଷ ସୂଚନା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ରୂପେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ, ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିବେ। ଟାଇମ୍ ଟୁ ଟାଇମ୍ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଆମର ଏହି ଚ୍ୟାନେଲ୍ ଜରିଆରେ ପାଇପାରିବେ। ଏଥିସହିତ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଆମ ଟେଲିଗ୍ରାମ୍ ଚ୍ୟାନେଲର ଲିଙ୍କ୍ ମିଳିଯିବ, ଯେଉଁଠି କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମ୍ରେ ଜଏନ୍ କରିପାରିବେ। ପୂର୍ବରୁ ଦିଆଯାଇଥିବା ସମସ୍ତ ଅପଡ଼େଟ୍କୁ ସେଠାରେ ଆପଣମାନେ ଦେଖିପାରିବେ। ଏବଂ ହଁ, ଆଉ ଗୋଟିଏ କଥା, ଯଦି ଆପଣମାନେ ଏହି ଭିଡ଼ିଓକୁ ଫେସବୁକ୍ର କୌଣସି ଗ୍ରୁପ୍ କିମ୍ବା ପେଜ୍ ମାଧ୍ୟମରେ ଦେଖୁଛନ୍ତି, ସେଠାରେ ବି ଆମକୁ ଜଏନ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆଜିର ଏହି ବିଶେଷ ଅପଡ଼େଟ୍ଟିକୁ ଆରମ୍ଭ କରିବା, ଜାଣି ରଖିବା ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ତରଫରୁ ଆସିଥିବା ନିଯୁକ୍ତି ସମ୍ବନ୍ଧିତ ସମସ୍ତ ସୂଚନା। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଏହାର ଅଫିସିଆଲି ନୋଟିଫିକେସନ୍ଟି ଦେଖାଇ ରଖୁଛି, ଯାହାଦ୍ୱାରା କି ଆପଣମାନଙ୍କର ବିଲିଭ୍ ହୋଇଯିବ ଯେ ଏ ରିକ୍ରୁଟମେଣ୍ଟ ଆସିଛି ବୋଲି। ଅଫିସିଆଲ ସାଇଟ୍ ଚେକ୍ କଲେ ବି ଆପଣମାନେ ଏ ରିକ୍ରୁଟମେଣ୍ଟର ନୋଟିଫିକେସନ୍କୁ ପାଇପାରିବେ। ନଚେତ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କ PDFର ଲିଙ୍କ୍ ଦେଇଦେବି, ଯେଉଁଠି କ୍ଲିକ୍ କରିକି ସିଧାସଳଖ ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ତେବେ ଚାଲନ୍ତୁ ଡିଟେଲ୍ସରେ ଜାଣିବା ଆମର ଅଫିସିଆଲି ସାଇଟ୍ ମାଧ୍ୟମରେ। ତେବେ ଦେଖନ୍ତୁ ଫ୍ରେଣ୍ଡ, ସେ ରିକ୍ରୁଟମେଣ୍ଟ ଅପଡ଼େଟ୍ ଅନୁସାରେ ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ରେ ସିଧାସଳଖ ଆପଣମାନଙ୍କର ନିଯୁକ୍ତି ରହୁଛି। ପୋଷ୍ଟ ଗୁଡ଼ିକ କ'ଣ ରହିଛି ନା, ମଲ୍ଟି ସ୍କିଲ୍ଡ ୱାର୍କ ପେଣ୍ଟର, ମଲ୍ଟି ସ୍କିଲ୍ଡ ୱାର୍କର ମାସ୍ ୱେଲ୍ଡର, ଭେହିକିଲ୍ ମେକାନିକ୍, ଡ୍ରାଇଭର ମେକାନିକାଲ୍ ଟ୍ରାନ୍ସପୋର୍ଟ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି କେତେ ରହିଛି ନା, 354 ପଦବୀ। ତେବେ ପୋଷ୍ଟ ୱାଇଜ୍ ଆପଣମାନଙ୍କର କ'ଣ କ'ଣ ଭ୍ୟାକେନ୍ସି ରହିଛି ଏଠି ମୁଁ ମେନ୍ସନ୍ କରିଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତେବେ ଏଥିରେ ରିକ୍ରୁଟମେଣ୍ଟ ପାଇଲେ ଆପଣମାନଙ୍କର ସାଲାରୀ 15,000 ଟଙ୍କାରୁ ଅଧିକ ରହିବ। ତେବେ ଏଥିପାଇଁ ଆବଶ୍ୟକୀୟ ଇଲିଜିବିଲିଟି କଣ୍ଡିସନ୍ ବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଗୋଟିଏ କ୍ୟାଣ୍ଡିଡ଼େଟ୍ ଯଦି ମାଟ୍ରିକୁଲେସନ୍ ବା 10th ପାସ୍ କରିଥିବ ଏବଂ ଯେଉଁ ଯେଉଁ ପୋଷ୍ଟ ରହିଛି ସେହି ସେହି ପୋଷ୍ଟରେ ITI କମ୍ପ୍ଲିଟ୍ କରିଥିବ, ଏଥିସହିତ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବ, ଆପ୍ଲାଏ କରିପାରିବ। ଏଠି ଏଜ୍ ଲିମିଟ୍ ଆପଣମାନଙ୍କର ପୋଷ୍ଟ ୱାଇଜ୍ ରହିଛି। MSW ପେଣ୍ଟର ଏବଂ ୱେଲ୍ଡର ପାଇଁ 18 ବର୍ଷରୁ 25 ବର୍ଷର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଭେହିକିଲ୍ ମେକାନିକ୍ ଏବଂ ଡ୍ରାଇଭର ପୋଷ୍ଟ ପାଇଁ 18 ବର୍ଷରୁ 27 ବର୍ଷର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଠି SC ST କାଟେଗୋରିର ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଯେଉଁମାନେ SC ST କାଟେଗୋରି ବିଲଙ୍ଗ୍ସ କରୁଛନ୍ତି ସେମାନଙ୍କ ବୟସ ସୀମା କୋହଳ କରାଯାଇଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଏହାକୁ ଅଲ୍ ଇଣ୍ଡିଆ କାଟେଗୋରିରେ ପିଲା ଆପ୍ଲାଏ କରିପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏଥିପାଇଁ ଇଲିଜିବୁଲ୍, ଯଦି ଆପଣମାନେ ଏସବୁ ଇଲିଜିବିଲିଟି କଣ୍ଡିସନ୍ ଭିତରେ ଯାଉଛନ୍ତି। ତେବେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଫର୍ମକୁ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣମାନେ ଜାଣି ରଖନ୍ତୁ ଅଫ୍ଲାଇନ୍ ପ୍ରୋସେସ୍ରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ ଯେଉଁ ଆପ୍ଲିକେସନ୍ ଫିସ୍ ରହିଛି, ଯାହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ପଇଠ କରିପାରିବେ। ତେବେ ଏଠି ଆପଣମାନଙ୍କର ଜେନେରାଲ EWS ଇନକ୍ଲୁଡ଼ିଂ ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ 50 ଟଙ୍କା ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ଲାଗୁଛି। OBC କାଟେଗୋରି ପିଲାମାନଙ୍କ ପାଇଁ 50 ଆପ୍ଲିକେସନ୍ ଫିସ୍ ଲାଗୁଛି, କିନ୍ତୁ SC ST କ୍ଷେତ୍ରରେ କୌଣସି ଆପ୍ଲିକେସନ୍ ଫିସ୍ ଲାଗୁନାହିଁ। ଆପଣମାନେ ମାଗଣାରେ ଫର୍ମକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଜିଅର ଆପଣମାନଙ୍କର ରିଟିନ୍ ଟେଷ୍ଟ ରହିବ ଏବଂ ପ୍ରାକ୍ଟିକାଲ୍ ଟେଷ୍ଟ ପରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତେବେ ଆପଣମାନେ ଯଦି ଅଫ୍ଲାଇନ୍ ପ୍ରୋସେସ୍ରେ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ରହିଛି ସେ ନୋଟିଫିକେସନ୍ ଚେକ୍ କରନ୍ତୁ। ସେଠି ଆପଣମାନଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟର କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବେ ସେ ଆଡ୍ରେସ୍ର ଡିଟେଲ୍ସ ଇନଫର୍ମେସନ୍ ରହିଛି, ଆପଣମାନେ ଜାଣିପାରିବେ, ଚେକ୍ କରନ୍ତୁ ନିଶ୍ଚିନ୍ତ ରୂପେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କ ପାଇଁ ଡେଟ୍ ଯେଉଁ ରହିଛି 4/12/2021 ଏହି ଅଫିସିଆଲ ନୋଟିଫିକେସନ୍ଟି ଆନାଉନ୍ସମେଣ୍ଟ କରାଯାଇଛି। ଯାହାକି ଆପଣମାନେ ଯଦି ନର୍ମାଲ ଏରିଆରେ ବିଲଙ୍ଗ୍ସ କରୁଛନ୍ତି, ମାନେ ଆପଣମାନଙ୍କର 45 ବ୍ୟବଧାନରେ ଆପଣମାନେ ଏହି ଫର୍ମକୁ ଆପ୍ଲାଏ କରିପାରିବେ। ଯଦି ପାହାଡ଼ ଏରିଆରେ ଆପଣମାନେ ବିଲଙ୍ଗ୍ସ କରୁଛନ୍ତି, ତାହେଲେ 60 ଆପଣମାନଙ୍କର ରହୁଛି। ଏଇଟା ଓଡ଼ିଶାର ପିଲାମାନଙ୍କ ପାଇଁ ଲାଗୁ ରହୁନାହିଁ, ଓଡ଼ିଶାର ପିଲାମାନଙ୍କ ପାଇଁ 45 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ କହି ରଖିବି,
ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲିକେସନ୍ ଫିସ୍ ଯାହା ରହିଛି ତାକୁ ପୈଠ କରନ୍ତୁ ଏବଂ ଏହି ଫର୍ମକୁ ଆପ୍ଲାଏ କରିବାର ଯେଉଁ ପ୍ରୋସେସ୍ ରହିଛି ଆପଣମାନଙ୍କର ଅଫ୍ଲାଇନ୍ ପ୍ରୋସେସ୍ ଯେଉଁଥିରେ କି ଆପଣମାନଙ୍କର ଆପ୍ଲିକେସନ୍ PDF ମଧ୍ୟ ରହିଛି ତାକୁ ଡାଉନଲୋଡ଼୍ କରନ୍ତୁ, ଡିଟେଲ୍ସରେ ଦେଖନ୍ତୁ, PDFର ଫର୍ମାଟ୍ ଦେଖନ୍ତୁ, ଠିକ୍ସେ ଫିଲ୍ଅପ୍ କରନ୍ତୁ ଏବଂ ଯେଉଁ ଠିକଣା ଦିଆଯାଇଛି ସେହି ଠିକଣାରେ ଆପ୍ଲାଏ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏ ଥିଲା ଡିଟେଲ୍ସ ଅପଡ଼େଟ୍ଟିଏ ଆପଣମାନଙ୍କ ପାଇଁ ଆସିଥିବା BRO ବର୍ଡର ରୋଡ଼ ଅର୍ଗାନାଇଜେସନ୍ ତରଫର ନିଯୁକ୍ତି ସୁଯୋଗ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜଣାଇ ରଖିଲି। ଯଦି ଆପଣମାନଙ୍କ ମନରେ କୌଣସି ଡାଉଟ୍ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପେ କମେଣ୍ଟଟିଏ କରନ୍ତୁ, ତା'ର ରିପ୍ଲାଏ ଆପଣମାନଙ୍କ ସହିତ ସେୟାର କରାଯିବ। ତେବେ ବର୍ତ୍ତମାନର ଭିଡ଼ିଓ ମାଧ୍ୟମରେ ତ ବାସ୍ ଏତିକି ସୂଚନା ଥିଲା ଆପଣମାନଙ୍କ ପାଇଁ, ଏବେ ତ ସମୟ ହୋଇଯାଇଛି, ଦେଖିବା ପୁଣି ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ମାତରମ୍।